ସେବେଳେ ସକାଳ 7:30 ସମୟରେ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ରେଙ୍ଗଳ ପଞ୍ଚାୟତ ଝାରପଡ଼ା ଗ୍ରାମର 5 ନମ୍ବର ବୁଥକୁ ଯାଇ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ପୂର୍ବରୁ ଦଳୀୟ ନେତାଙ୍କୁ ଭୋଟ ଦେଉଥିଲି, ଆଜି ପ୍ରଥମ କରି ନିଜେ ନିଜକୁ ଭୋଟ ଦେଇ ଏକ ନିଆରା ଅନୁଭୂତି ଅନୁଭବ କରୁଛି ବୋଲି କହିଛନ୍ତି କଂଗ୍ରେସ ପ୍ରାର୍ଥୀ ଶ୍ରୀଯୁକ୍ତ ହରିଚନ୍ଦନ ମହାପାତ୍ର। ଇଲେକ୍ସନ ପ୍ରଚାର ଯେମିତି ସରିବା କଥା କାର୍ଯ୍ୟକ୍ରମ ସରିଲା, ବର୍ତ୍ତମାନ ଆଜି ଭୋଟ ଦାନ ଚାଲିଛି। ମୁଁ ଆମ ଗାଁ ବୁଥ, ଏଇଟା 5 ନମ୍ବର ବୁଥ ଝାଡ଼ପଡ଼ା ସ୍କୁଲ। ମୁଁ ଆମ ଗାଁ ବୁଥରେ ଆଜି ମୋର ମତଦାନ କଲି ଏବଂ ସମସ୍ତ ଯାହା ଇଲେକ୍ସନ କମିଶନରଙ୍କ ଗାଇଡ଼ଲାଇନ୍ ଏଠି ସିଧା ଚାଲିଛି, ଠିକ୍ ଠାକ୍ କାମ ଚାଲିଛି। ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଗ୍ଲୋଭ୍ସ ଦେଉଛନ୍ତି ପିନ୍ଧିବାକୁ, ମାସ୍କ ଏବଂ ସାନିଟାଇଜ୍ କରିକି ଛାଡ଼ୁଛନ୍ତି, ଚେକ୍ କରିକିରି ଭୋଟ ଦାନ ସୁରୁଖୁରୁରେ ଚାଲିଛି। ଜନମତ ନିଶ୍ଚୟ ଅଛି, କାହିଁକି ଆପଣ ଦେଖିବେ କ୍ୟାମ୍ପେନିଂ ବେଳେ ଲୋକମାନେ ଆମକୁ ଡାକିକିରି ସବୁ ସମସ୍ୟା କହୁଥିଲେ ଯେ ଏମିତି 20 ବର୍ଷ ହେଲାଣି ଆମର ହେଇପାରୁନି, 3 ତାରିଖରେ ଜଣାପଡ଼ିବ, ସେଇଟା 3 ତାରିଖରେ ଜଣାପଡ଼ିବ କ'ଣ ଯାହା ଯାହା ବି ମତଦ ଆସିବ ଯାହା ବି, କିନ୍ତୁ ଲୋକଙ୍କର ଯେତିକି ଆଶୀର୍ବାଦ ମିଳିବ ସେଇଟା ଯଥେଷ୍ଟ ମିଳିବ। କାରଣ ଶୁଣନ୍ତୁ, ସରକାର ବହୁତ ପ୍ରକାର ଲୋକଙ୍କୁ ପ୍ରଲୋଭନ ଦେଖାଉଛନ୍ତି, ସିଏ ଅଲଗା କଥା, କିନ୍ତୁ ଜନସାଧାରଣ ଜାଣୁଛନ୍ତି ଯେ ସରକାର କିଛି କରୁନାହାନ୍ତି ବା ସରକାରୀ ଦଳ କରୁନି। ଏଠି ବିଭିନ୍ନ ପ୍ରକାର ଜାତୀୟ ସ୍ତରରେ ହେଉ ରାଜ୍ୟ ସ୍ତରରେ ହେଉ ଲୋକମାନେ ଅବହେଳିତ ହେଇକି ଅଛନ୍ତି। ତା ତୁଳନାରେ ଲୋକମାନେ ଯାହା ଆଶୀର୍ବାଦ କରିବେ ଆମେ ସେଥିରେ ସନ୍ତୁଷ୍ଟ ଏବଂ କାମ କରିବାକୁ ପ୍ରସ୍ତୁତ ଡେଲାଙ୍ଗ ପିପିଲବାସୀଙ୍କ ପାଇଁ। ଆଗାମୀ ଦିନରେ ସେଇ ଯେଉଁ ବିକାଶ ପାଇଁ ଡେଲାଙ୍ଗ ପିପିଲର ଆମେ ପ୍ରସ୍ତୁତ ଅଛୁ।